ଦିନେ ଥିଲା ସେ ଓଡ଼ିଶା ପାଇଁ ଅନେକ ସୁନାମ ଆଣୁଥିଲେ। ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ସୁନାର ନାଁ କରିବାରେ ମଧ୍ୟ ସେ ପଛଘୁଞ୍ଚା ଦେଉନଥିଲେ। ଜାତୀୟ ସ୍ତରରେ ସେ ଓଡ଼ିଶା ପାଇଁ ଅନେକ ଗୋଲ୍ଡ ମେଡ଼ାଲ ଏବଂ ସିଲଭର ମେଡ଼ାଲ ମଧ୍ୟ ଆଣିଛନ୍ତି। ଫୁଟବଲରେ ତାଙ୍କର ଜୀବନକୁ ସେ ପୁରା ସମର୍ପିତ କରିଦେଇଛନ୍ତି। ହେଲେ ବର୍ତ୍ତମାନ ସେ ଅଲୋଡ଼ା, ଦିନ ମଜୁରିଆ ଭାବରେ କାମ କରୁଛନ୍ତି, ପରିବାରର ଭରଣ ପୋଷଣ କରୁଛନ୍ତି। ସେ ହେଉଛନ୍ତି କଟକର ଫୁଟବଲର ଅଶୋକ ଦାସ, ଯିଏକି ଓଡ଼ିଶା ଦଳ ପାଇଁ ଅନେକ ଥର ଅନେକ ଉଚ୍ଚସ୍ତରୀୟ ମ୍ୟାଚ୍ ମଧ୍ୟ ଖେଳିଛନ୍ତି, ଜାତୀୟ ସ୍ତରରେ ମଧ୍ୟ ମ୍ୟାଚ୍ ଖେଳିଛନ୍ତି। ସନ୍ତୋଷ ଟ୍ରଫିଠୁ ଆରମ୍ଭ କରିକି ଅନେକ ବଡ଼ ବଡ଼ ପ୍ରତିଯୋଗିତାରେ ମଧ୍ୟ ସେ ଭାଗ ନେଇଛନ୍ତି ଏବଂ ଓଡ଼ିଶାର ନାଁକୁ ମଧ୍ୟ ସେ ଉଚ୍ଚ ସ୍ତରକୁ ନେଇଯାଇଛନ୍ତି। ଆମ ସହିତ ଅଛନ୍ତି ସେହି ଅଶୋକ ଦାସ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଅଶୋକ ବାବୁ, ସ୍ୱାଗତ କରୁଛୁ ଆପଣଙ୍କ ଅର୍ଗସ୍ ନ୍ୟୁଜ୍କୁ। ଆପଣଙ୍କ ଜୀବନର କାହାଣୀ ଯେତେବେଳେ ଆମେ ମଧ୍ୟ ଶୁଣୁଛୁ, ଛୋଟବେଳୁ ମଧ୍ୟ ମୁଁ ଆପଣଙ୍କୁ ଦେଖୁଛି, ଆପଣ ଅନେକ ଥର ମାନେ ଅନେକ ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ପାଇଁ ମଧ୍ୟ ଫୁଟବଲ ଖେଳୁଛନ୍ତି, କେମିତି ଜୀବନ ଆପଣଙ୍କର ପୂର୍ବରୁ ଥିଲା ବର୍ତ୍ତମାନ କେମିତି ରହିଛି? ଆଗରୁ ଫୁଟବଲ ଖେଳୁଥିଲି, ବହୁତ ଖୁସି ଲାଗୁଥିଲା, ଯେହେତୁ ମାନେ ଗୋଟେ ଅପରଚୁନିଟି ଥିଲା, ଖେଳିବା ପାଇଁ ଗୋଟେ ଇଣ୍ଟରେଷ୍ଟ ଲାଗୁଥିଲା, ଆଉ ପ୍ରୋତ୍ସାହନ ବି ଠିକ୍ ଥିଲା ସେତେବେଳକୁ। ଆଉ ଯେତେବେଳେ ମୁଁ ଖେଳିଲି, ଫୁଟବଲ ଖେଳିଲି, ଓଡ଼ିଶା ପାଇଁ ଖେଳିଲି, ତା'ପରେ ସବୁପ୍ରକାର ଓଡ଼ିଶା ପାଇଁ ନାଁ କଲି, ନ୍ୟାସନାଲ୍ ଖେଳିଲି, କଳିଙ୍ଗ କପ୍ ଖେଳିଲି, ସବ୍ ଜୁନିୟର ଖେଳିଲି, U19 ଖେଳିଲି, 21 ଖେଳିଲି, ସନ୍ତୋଷ ଟ୍ରଫି ଖେଳିଲି। ହେଲେ ଆଜି ପର୍ଯ୍ୟନ୍ତ ମୋତେ କେହି ଚିହ୍ନୁନାହାନ୍ତି ନା କି ଆଉ ମୋତେ ଆଉ ଜଣା ନାହିଁ। ଗଭର୍ଣ୍ଣମେଣ୍ଟ ମୁଁ ଟ୍ରାଏଲ୍ ବି ଦେଲି ଚାକିରି ପାଇଁକା, ରେଲୱେରେ ଟ୍ରାଏଲ୍ ଦେଇଥିଲି, ରିଜର୍ଭ ବ୍ୟାଙ୍କରେ ଟ୍ରାଏଲ୍ ଦେଲି, ପୋଲିସରେ ଟ୍ରାଏଲ୍ ଦେଲି, ଏଜିରେ ଟ୍ରାଏଲ୍ ଦେଲି, କୌଣସି ଜାଗାରୁ ମୋତେ ହେଉଛି ମାନେ ସବୁଆଡ଼େ ମୋତେ ନାଁର ପ୍ରଶ୍ନ ଖାଲି ମୋତେ ଶୁଣାଗଲା। ଆଉ ସେହେତୁ ମୁଁ ଭାବିଲି ଯେ ମୋ ଭବିଷ୍ୟତ କ'ଣ ଏମିତି ନଷ୍ଟ ହୋଇଯିବ ମୋ କ୍ୟାରିୟର, ତାପରେ ନିଜେ ଭାବିଲି, କହିଲି ଗଭର୍ଣ୍ଣମେଣ୍ଟ ତ ଆମ ପାଇଁ କିଛି କରିବା କଥା, ଗଭର୍ଣ୍ଣମେଣ୍ଟ ବି କିଛି ଆମକୁ ସାହାଯ୍ୟ ସହଯୋଗ କିଛି କରୁନାହାନ୍ତି। ଆଉ ଦୁଇଟା ପିଲା ମୋର ଫ୍ୟାମିଲି ସହିତ, ବାପା ଦେହ ଖରାପ, ମାଆଙ୍କର ଦେହ ଖରାପ ହେଉଛି, ମୁଁ ଯେତିକି ରୋଜଗାର କରୁଛି ମୋତେ ଅଣ୍ଟୁ ନାହିଁ, ମୁଁ ତା ଦେହରେ ମୋ ଫ୍ୟାମିଲିକି ଦେଖିବି, ଇଆଡ଼େ ପୁଣି ଛୋଟ ଛୋଟ ପିଲାଙ୍କୁ ବି ପ୍ରାକ୍ଟିସ୍ କରାଉଛି। ଭାବୁଛି ଫ୍ୟୁଚର୍ ମୁଁ ବହୁତ ବଡ଼ ଭୁଲ କରିଦେଲି ଯେ ମୁଁ ଫୁଟବଲ ଖେଳିକି, ଭବିଷ୍ୟତ ବେଳକୁ ଯଦି ଏଭଳିଆ ପରିସ୍ଥିତି ହୁଏ ତା'ହେଲେ କୌଣସି ପ୍ଲେୟାର ହେଉଛି ଫୁଟବଲ ପ୍ଲେୟାର ବାହାରିବେ ନାହିଁ ଓଡ଼ିଶାରେ। ତାଙ୍କ ପାଇଁକା ଯଦି ଗଭର୍ଣ୍ଣମେଣ୍ଟ ଠିକ୍ରେ ତାଙ୍କ ଠିକ୍ ପରିଶ୍ରମ ଇଏଟା ଯଦି ଗଭର୍ଣ୍ଣମେଣ୍ଟ ଯଦି ଦେଖନ୍ତା ତା'ହେଲେ ହେଉଛି ସେ ପିଲା ହେଉଛି ସବୁ ଆଗ୍ରହ ପ୍ରକାଶ କରିବେ ଯେ ଆଗକୁ ଖେଳିବା ପାଇଁକା, ଦେଖିଲାଣି ତାଙ୍କ ଫ୍ୟୁଚର ଆଗକୁ ନାହିଁ, ଯେହେତୁ ସେ ଫୁଟବଲ ଖେଳିବା ପାଇଁ ମୁଁ ଖେଳ ଶିଖଉଛି। ହେଲେ ମୁଁ ଭାବେ ସେତେବେଳକୁ ଯେ ଯେଉଁ ମୋର ପରିସ୍ଥିତି ଏଇଭଳିଆ ଇଏ ଚାଲିଛି ଯେ ମୋତେ ଗଭର୍ଣ୍ଣମେଣ୍ଟ କିଛି ଦେଖୁନି, ଏଇ ପିଲାଙ୍କ ଫ୍ୟୁଚର୍ କ'ଣ ଦେଖିବ? କାରଣ ଆମେ ଗରିବ ଶ୍ରେଣୀ ଲୋକ, ଆମର ସେ ଇଏ ନାହିଁ, କାରଣ ଦିନ କାମ କଲେ ହେଉଛି ଖାଦ୍ୟ ଆମ ପେଟରେ ଦାନା ପଡ଼ିବ। ଆମେ ତ କାମ ଯଦି କାମରୁ ବନ୍ଦ କରିକି ରହିବା ତାହେଲେ ଖାଦ୍ୟ ଆମେ ଖାଇବା କେଉଁଠି, ଆମ ଫ୍ୟାମିଲିକି ଦେଖିବେ କେମିତି? ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ ଯେମିତି ଗୋଟେ କେଉଁ ଇଏରେ ଗୋଟେ ମୋତେ ଏଷ୍ଟାବ୍ଲିଶ୍ କରିଦେଲେ ମୁଁ ବହୁତ ଚିର ଉପକୃତ ରହିବି। କେଉଁ ବୟସରେ ଫୁଟବଲ ଖେଳ ଆରମ୍ଭ କରିଥିଲେ? ଯେହେତୁ ଆମେ ମଧ୍ୟ ମୁଁ ଯେତେବେଳେ ମୋର ମନେ ପଡ଼ୁଛି ଅଶୋକ ବାବୁ, ଯେତେବେଳେ ମୁଁ ସେତେବେଳେ 12 କି 13 ଥିଲି, ମୁଁ ଆପଣଙ୍କୁ ସେତେବେଳେ ମଧ୍ୟ ଦେଖୁଥିଲି, ବର୍ତ୍ତମାନ ମୋତେ 30 ହେବାକୁ ଆସିଲାଣି, ଏବଂ ସେତେବେଳେ ମୁଁ ଦେଖୁଥିଲି ଆପଣ ସିନିୟର ଟିମ୍ରେ ମଧ୍ୟ ଖେଳୁଥିଲେ ଏବଂ ସ୍ପୋର୍ଟସ୍ ହଷ୍ଟେଲରେ ମଧ୍ୟ ଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଅନେକ ଜାତୀୟ ସ୍ତରରେ ମଧ୍ୟ ଖେଳ ଖେଳୁଛନ୍ତି, କେଉଁ ବୟସରେ ଖେଳ ଆରମ୍ଭ କରିଥିଲେ ଏବଂ କେବେ ଆପଣ ଏଇ ଫୁଟବଲ ଖେଳରୁ ମଧ୍ୟ ଆପଣଙ୍କ ଇଚ୍ଛା ମଧ୍ୟ ଭାଙ୍ଗିଲା? ମୁଁ 13 ଫୁଟବଲ ଖେଳିବା ଆରମ୍ଭ କଲି, 13 ସିନିୟର ଡିଭିଜନ୍ ଲିଗ୍ ଖେଳୁଥିଲି ମୁଁ। ଯେତେବେଳେ ମୁଁ ସ୍କୁଲରେ ଖେଳୁଥିଲି, ସ୍କୁଲରୁ ମୋତେ ଜୟଦୁର୍ଗା କ୍ଲବ ଚୌଧୁରୀ ବଜାର ମୋତେ ସ୍କୁଲରୁ ସିଲେକ୍ଟ କରିକି ବାଛିକି ମୋତେ କଲେ ଯେ ଆମ କ୍ଲବରେ ଖେଳିବା ପାଇଁ। ସେତେବେଳେ ମୋତେ ବି ବହୁତ ଇଏ ଲାଗୁଥିଲା ଯେ ମୁଁ ଖେଳିପାରିବି ନା ନାହିଁ ନାହିଁ, ମନୋବଳ ଥିଲା ଖେଳିବା ପାଇଁ, ଖେଳିଲି, ଯେମିତି ଖେଳିଲି ଭଲ ଖେଳିଲି ଆଉ ଗୋଲ୍ ବି ମାରିଲି। ତା'ପରେ ମୋତେ ସ୍ପୋର୍ଟସ୍ ହଷ୍ଟେଲ ପ୍ରଶିକ୍ଷକ ଯେଉଁମାନେ ଥିଲେ ଯାଇକି ଦେଖୁଥିଲେ ମ୍ୟାଚ୍, ସିଏ ମୋତେ ଡାଇରେକ୍ଟ ଡାକିକି ମୋତେ କହିଲେ ଯେ ଆମ ହଷ୍ଟେଲରେ ଜଏନ୍ କର, ତୁମ ଫ୍ୟୁଚର୍ ଆଗକୁ ଆହୁରି ଇଏ ହେବ, ଡେଭଲପ୍ ହୋଇଯିବ। ତା'ପରେ ମୁଁ କଥା ମାନି ଘରେ ଜଣାଇଲି, ମାଆ ବାବା ମୋତେ କହିଲେ ଯେ ହଉ ଯାଇକି ହଷ୍ଟେଲରେ ରହିକି ଖେଳିବ। ହଷ୍ଟେଲରେ ରହିଲି, ଖେଳିଲି, ନାଁ କଲି, ଓଡ଼ିଶା ପାଇଁ ଖେଳିଲି, ଡିଷ୍ଟ୍ରିକ୍ଟ ପାଇଁ ଖେଳିଲି, ସବୁ ଖେଳିକି ଲାଷ୍ଟକୁ ତା ପ୍ରତିବାଦ କ'ଣ ଏଇଆ ଯେ ମୋ ମଣିଷ ମଣିଷକୁ ଚିହ୍ନିବିନି, କେହି ଜାଣୁନାହାନ୍ତି ଯେ ଅଶୋକ ଦାସ ବୋଲି, ସେତେବେଳକୁ ଜୟ ଜୟକାର କରୁଥିଲେ ଅଶୋକ ଦାସ ଅଶୋକ ଦାସ ବୋଲି, ଅବିକା ମୋତେ କେହି ନ ଚିହ୍ନିଲା ଭଳିଆ ଯେମିତି ରହୁଛନ୍ତି। ଯାହା ଆମେ ଦେଖୁଛୁ ଆପଣ ଷ୍ଟ୍ରାଇକର ମଧ୍ୟ ଥିଲେ, ଫର୍ୱାର୍ଡ଼ ମଧ୍ୟ ଥିଲେ, ଏବଂ ଫର୍ୱାର୍ଡ଼ ଥିଲା ବେଳକୁ ଆପଣମାନେ ଅନେକ ଯେତେବେଳେ ଜାତୀୟ ସ୍ତରକୁ ଯାଇଥିଲେ, କେଉଁ କେଉଁ ଜାତୀୟ ସ୍ତର ଖେଳ ମଧ୍ୟ ଆପଣ ଖେଳୁଛନ୍ତି ବର୍ତ୍ତମାନ ସୁଦ୍ଧା? ମୁଁ ଖେଳିଛି U19 ଖେଳିଛି, ଆଉ U21 ଖେଳିଛି, ସବ୍ ଜୁନିୟର ଖେଳିଛି, ସ୍କୁଲ ନ୍ୟାସନାଲ୍ ଖେଳିଛି, +2 କାଉନସିଲ୍ ଖେଳିଛି, ଯେଉଁ ଆଣ୍ଡାମାନ ଯାଇଥିଲୁ ଚମ୍ପିଆନ୍ ହେଇଥିଲୁ,
ମେଡ଼େଲ ବି ମିଳିଛି, ଗୋଲ୍ଡ ମେଡ଼େଲ, ଆଉ କଳିଙ୍ଗ କପ୍ ଖେଳିଛି। କଳିଙ୍ଗ କପ୍ଟା ସର୍ବଭାରତୀୟ କଳିଙ୍ଗ କପ୍, ଯେଉଁଟା ହେଉଛି ଐତିହାସିକ ହେଉଛି କଳିଙ୍ଗ କପ୍। ସେତେବେଳକୁ ଆମର ଏକ୍ସ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳକୁ ବିଜୁ ପଟ୍ଟନାୟକ ବାବୁ, ସେତେବେଳକୁ ସିଏ ମ୍ୟାଚ୍ ଆରମ୍ଭ କରିଥିଲେ। ତାପରେ ନବୀନ ବାବୁ ଆସିଲେ ଯେତେବେଳେ ସିଏ ମ୍ୟାଚ୍ ପୁଣି ଆଉ ଥରେ ଆରମ୍ଭ କଲେ ସେତେବେଳକୁ, ସେତେବେଳକୁ ଆମେ ଓଡ଼ିଶା ପ୍ରଥମ ଥର ପାଇଁକା ଫାଇନାଲ୍ ଯାଇଥିଲା, ଯେହେତୁ ସ୍ପୋର୍ଟସ୍ ହଷ୍ଟେଲ ଯାଇଥିଲା। ସେତେବେଳକୁ ଆମର କମ୍ପିଟିସନ୍ ହେଇଥିଲା ମୋମେଣ୍ଟ ସ୍ପୋର୍ଟିଂ ଇଣ୍ଡିଆର, ସେତେବେଳକୁ 4 ନମ୍ବର କ୍ଲବ। ସେତେବେଳେ ତାଙ୍କ ସାଙ୍ଗରେ ଆମେ ଫୁଟବଲ ଖେଳିଲୁ, ଆମେ ଖେଳର ଆମେ ଜାଣିପାରିଲୁ ଯେ ଆମର କ୍ୱାଲିଟି କ'ଣ। ଆମେ ଦେଖିଲୁ ତ କ୍ୱାଲିଟି ସେମ୍ ଅଛି, କିଛି ଇଏ ନାହିଁ। ସେଇ ମୋର ଏକମାତ୍ର ଗୋଲ୍ରେ ଆମେ ସେମିଫାଇନାଲରେ ତାଙ୍କୁ ମୋମେଣ୍ଟ ସ୍ପୋର୍ଟିଂକୁ ପରାସ୍ତ କରି ଫାଇନାଲରେ ଖେଳୁଛୁ, ଯୋଗ୍ୟତା ଅର୍ଜନ କରିଥିଲୁ। ଆପଣ ଏଇ ମ୍ୟାଚ୍ ଯେତେବେଳେ ଅନେକ ମ୍ୟାଚ୍ ମଧ୍ୟ ଖେଳୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥା ଯେତେବେଳେ ଆପଣ ଅନେକ ଚାକିରି କଥା, କାରଣ ଆମେ ବର୍ତ୍ତମାନ ଯାହା ଦେଖୁଛୁ ଅନେକ ଫୁଟବଲ ଖେଳାଳି ଯେଉଁମାନେ ଜାତୀୟ ସ୍ତରରେ ଫୁଟବଲ ଖେଳୁଥିଲେ ସେମାନେ କିଛି ନା କିଛି ସରକାରୀ ଚାକିରି ମଧ୍ୟ ବର୍ତ୍ତମାନ କରୁଛନ୍ତି, ସେମାନେ କୌଣସି ନା କୌଣସି ଜାଗାରେ ସେମାନେ ଅଛନ୍ତି, ଥଇଥାନ ମଧ୍ୟ ହୋଇଛନ୍ତି। ଆପଣଙ୍କୁ ଥଇଥାନ କରିବା ପାଇଁ କିଛି ଏମିତି ଆସିଲାନି? ମୁଁ ପୁରା ଗରିବ ଲୋକ, ମୋର କେଉଁଠି ମୋତେ କିଏ ମୋତେ ଦେଖିବ ଯେ ଫୁଟବଲ ଖେଳୁଛି ନ ଖେଳୁଛି। ମୋତେ ଗୋଟେ ଆଉଟଷ୍ଟାଣ୍ଡିଂ କରିଲା ଭଳିଆ ମୋତେ ଗୋଟେ ସାଇଡ୍ କରିଦେଲେ ସବୁ, ଯେ ମୋତେ ଆଉ ପଚାରିଲେନି ନାହିଁ ଯେ କ'ଣ କରୁଛି କ'ଣ ନାହିଁ। ମୋତେ ଗୋଟେ କେଉଁ ଚପରାସି ଚାକିରି ବି ମିଳିଥାନ୍ତା, ମୁଁ ଖୁସି ହେଇଥାନ୍ତି ଯେ ନାହିଁ ମୁଁ ଫୁଟବଲ ଖେଳିକି ମୁଁ ଗୋଟେ, ମୋତେ ଗଭର୍ଣ୍ଣମେଣ୍ଟ ମୋତେ ଇଏ କଲେ ଯେ ଗୋଟେ ଆଚିଭମେଣ୍ଟର ମୁଁ ଗୋଟେ ପାଇଲି କିଛି, ଯେଉଁ ଯେକୌଣସି ହେଉ ବଟ୍ ଗୋଟେ ଛୋଟ ଚାକିରି ବି ମିଳିଥାନ୍ତା, ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ହେଇଥାନ୍ତି ଯେ ହଁ ମୁଁ ଫୁଟବଲ ଖେଳିଲି ବହୁତ, ତାହେଲେ ଓଡ଼ିଶା ପାଇଁ ଖେଳିଲି, ମୋତେ ଓଡ଼ିଶା କିଛି ମୋତେ ଦେଲା ମୋ ଖେଳର, ମୋ ପ୍ରତିବାଦ ମୋ ପ୍ରତି ଯେଉଁ ମାନେ କହନ୍ତି ଯେଉଁ ମାନେ ବ୍ଲଡ଼ ଦେଇକି ଓଡ଼ିଶା ପାଇଁକା, ମୁଁ ଜାଣିବି ଯେ ମୁଁ ଗୋଟେ ପ୍ରସାଦ ଖାଇଲା ଭଳିଆ ଗୋଟେ ପାଇଲି ବୋଲି ଜିନିଷଟା, ମୁଁ ତା'ର ବହୁତ ଖୁସି ହେଇଥାନ୍ତି। ଯେହେତୁ ମୋତେ ଆଜି ଏମିତି ଇଏ ଲାଗୁଛି ଯେ ମୁଁ ଫୁଟବଲ ଖେଳିକି ବହୁତ ବଡ଼ ଭୁଲ କରିଦେଲି, ଯେ ଆଗକୁ ଫୁଟବଲ ଖେଳିବି ମୋ ମୋତେ ଦେଖିକି ପିଲା ହେଉଛି ଆଗକୁ ଫ୍ୟୁଚର୍କୁ ଫୁଟବଲ ଆଉ ଫୁଟବଲର ଆଉ ରହିବେ ନାହିଁ, ଆଉ ଖେଳିବେନି ଫୁଟବଲ ଯେ ଏ ଜାଣିବେ। ସେ ତାକୁ କହିଲେ କହିବେ ଏ ତୋଠୁ ତ ଭଲ ଫୁଟବଲ ଅଶୋକ ଖେଳୁଥିଲା, କ'ଣ ହେଲା ତ କାହିଁ ବେକାର ଫୁଟବଲ ପଛରେ, ତାଙ୍କ ଫ୍ୟାମିଲି ତାଙ୍କୁ ସେଇଆ କହିବେ। ମାନେ ଜଣେ ଯଦି ଜଣକୁ ଯଦି ଇଏ କଲେ ନାହିଁ, ସେ ଚାକିରି କଲା ଫୁଟବଲ ଖେଳିଲା ଭଲ ଖେଳିଥିଲା ବୋଲି ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋତ୍ସାହନ କଲା ଯେ ଭଲ ଖେଳୁଛି ବୋଲି, ତା ଫ୍ୟୁଚର୍ଟା ଗଭର୍ଣ୍ଣମେଣ୍ଟ ବନେଇଦେଲେ, ତାହେଲେ ତାଙ୍କ ମାଆ ବାପାଙ୍କର ଇଣ୍ଟରେଷ୍ଟ ବି ହେବ ଯେ ପିଲା ଫୁଟବଲ ଖେଳୁ। ଆଉ କେଉଁ ହିସାବରେ ସିଏ ମୁଁ ତାଙ୍କୁ ବି କହିପାରିବିନି ଯେ ଫୁଟବଲ ଖେଳ ବୋଲି, ମୁଁ ଶିଖଉଛି ହେଲେ ବି ଫ୍ୟୁଚର କାହାର କରିଦେବିନି ଯେ ମୋ ହାତରେ ସେମିତି କିଛି ନାହିଁ ଯେ ମୁଁ ଫ୍ୟୁଚର କରିଦେବି। ଏଇଟା ଗଭର୍ଣ୍ଣମେଣ୍ଟର କାମ, ଗଭର୍ଣ୍ଣମେଣ୍ଟ ଯଦି ଯାହା ଦେଖିବ ଗଭର୍ଣ୍ଣମେଣ୍ଟ ସିଏ ଇଏ କରିପାରିବେ। ତାହେଲେ ବର୍ତ୍ତମାନ ଆପଣ କେମିତି ଜୀବନ କେମିତି ବିତାଉଛନ୍ତି, ପରିବାରକୁ କେମିତି ଭରଣ ପୋଷଣ କରୁଛନ୍ତି, କେମିତି ଘର ଟ୍ରିଟମେଣ୍ଟ କରିକି ମୁଁ ଚଲାଉଛି, ମାଛ ବି ବିକୁଛି ଆଣିକି ସକାଳ ଟାଇମ୍ରେ ଯେତେବେଳେ ମୋର ପଇସା ହେଉଛି ମୁଁ ମାଛ ବି ବିକୁଛି, ଇଆଡ଼େ ଯାଉଛି ଡ୍ୟୁଟି ଯାଉଛି, ଦିନ ମଜୁରୀ କାମ ମୋର ମାନେ ଇଏ ସଂସ୍ଥାରେ ଗୋଟେ ଅଛି, ଆମର ପ୍ରାଇଭେଟ୍ ସଂସ୍ଥାରେ ଗୋଟେ ଅଛି, ସେ ପ୍ରାଇଭେଟ୍ ସଂସ୍ଥାରେ ମୁଁ କାମ କରୁଛି, ଆସୁଛି ଯେତିକି ଯାଉଛି ସେଥିରେ ଆଡ଼ଜଷ୍ଟମେଣ୍ଟ କରି ରହୁଛି। ବେଳେବେଳେ ମନ ବି ବିଚଳିତ ହୋଇଯାଉଛି ଯେ କ'ଣ କରିବି ମୁଁ ଆଗକୁ, ମୋ ପିଲାମାନଙ୍କୁ ପାଠ ପଢ଼େଇବି କେମିତି କ'ଣ, ମୁଁ ସେ ଭାବିଲେ ମୋତେ ଇଏ ହେଉଛି। ଇଆଡ଼େ ଫୁଟବଲକୁ ବି ଛାଡ଼ି ପାରୁନାହିଁ ନା, ଯାହାଦ୍ୱାରା ଯେହେତୁ ଆମେ ଗୋଟେ ଫୁଟବଲ ସହିତ ସମ୍ପର୍କ ଜଡ଼ିତ ହୋଇଯାଇଛି, ଆକୁ ଛାଡ଼ି ବି ହେଉନି କି ଭୁଲି ବି ହେଉନି, ସେଥିପାଇଁ ସଦାବେଳେ ମୁଁ ଚାହେଁ ଯେ ମୁଁ ଗୋଟେ ଫୁଟବଲର ହେଇକି ରହିବି କି ପ୍ରଶିକ୍ଷକ ହେଇକି ରହିବି, ଯେ କେମିତି ଫୁଟବଲ ଆଗକୁ ଉନ୍ନତି କରୁ ବୋଲି। ମୋ ଫ୍ୟୁଚର ଯାହା ହେଇଛି ହେଇଯାଇଛି, ହେଲେ ଆଗକୁ ପିଲାମାନଙ୍କର ଭବିଷ୍ୟତ ଯେମିତି ନଷ୍ଟ ନ ହଉ। ଘରେ ଆପଣ ବସନ୍ତି ଏବଂ ଯେତେବେଳେ କୌଣସି ଜାଗାରୁ ପ୍ରୋତ୍ସାହନ ମଧ୍ୟ ଆପଣଙ୍କୁ ମିଳିଲାନି, ଚିନ୍ତା ତ କରୁଥିବେ କେମିତି ପରିବାରକୁ ଚଳେଇବି କ'ଣ କରିବି, ସେତେବେଳେ କ'ଣ ଆସେ ହଠାତ୍ ମୁଣ୍ଡ? ବହୁତ ମୁଣ୍ଡକୁ ସେମିତି ଆସେ, ବେଳେବେଳେ ବିଚଳିତ ଲାଗେ। ତାପରେ ହେଉଛି ଫ୍ୟାମିଲିର ଦେଖେ ଯେତେବେଳେ ଡିଷ୍ଟର୍ବାନ୍ସ, ପିଲା ପାଠ ପଢ଼ିବାର ଇଏର ଖର୍ଚ୍ଚର ସବୁ ଦାୟିତ୍ୱ ମୋତେ ଏକଲା ତୁଲେଇବାକୁ ପଡ଼େ, ସେତେବେଳକୁ ମୁଁ ଆଉ କ'ଣ ମୋତେ ବୁଦ୍ଧି ଦେଖାନି, ଏମିତି ମନ ହୋଇଛି ଯେମିତି ସୁଇସାଇଡ଼ କରିଦେବାକୁ ମୋତେ ଇଚ୍ଛା ହୁଏ। ତଥାପି ମନକୁ ସମ୍ଭାଳିକି ନିଜେ ମନକୁ ଦୃଢ଼ କରିକି ଯେକୌଣସି ଯେଉଁ ମୁହୂର୍ତ୍ତ ଯେଉଁ କାମ ମିଳେ ମୁଁ ଯାଇ କରେ, ମୋ ଫ୍ୟାମିଲିକୁ ଚଳେ, ଆଉ ଆଉ ନହେଲେ ତା ଭିତରେ ତ ଆଉ କିଛି ନାହିଁ। ଯେତେବେଳେ ଆପଣ ଏସବୁ ଚିନ୍ତା ଆସେ, କ'ଣ ବର୍ତ୍ତମାନ ଆଶା ରଖୁଛନ୍ତି ଆଗାମୀ ସମୟରେ, ଏବଂ ଯେହେତୁ ଆହୁରି ଅନେକ ନାଁ ମଧ୍ୟ କରିବାର ଅଛି, କାହିଁକିନା ଓଡ଼ିଶା ବର୍ତ୍ତମାନ ଯେହେତୁ ଫୁଟବଲ ବର୍ତ୍ତମାନ କେଉଁଠି ନା କେଉଁଠି ଅଧିକ ଲୋକପ୍ରିୟତା ତା'ର ଅଧିକ ମଧ୍ୟ ବର୍ତ୍ତମାନ ଆହୁରି ବଢ଼ୁଛି, ଓଡ଼ିଶାକୁ ସରକାର ମଧ୍ୟ ରାଜ୍ୟର କ୍ରୀଡ଼ାର ରାଜଧାନୀ ମଧ୍ୟ କରିବା ପାଇଁ ଯାଉଛନ୍ତି, ଅନେକ ଖେଳକୁ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି, ଆପଣଙ୍କର କ'ଣ ଲାଗୁଛି ଫ୍ୟୁଚର କେମିତି କ'ଣ ଯିବ ଆଗାମୀ ସମୟରେ? ଦେଖନ୍ତୁ ଅବିକା ଫୁଟବଲ ହେଉଛି ବହୁତ ଡେଭଲପ୍ କଲାଣି, ଇଣ୍ଡିଆରେ ଡେଭଲପ୍ କଲାଣି ଇଣ୍ଡିଆ, ତାପରେ ଓଡ଼ିଶା ବି ଡେଭଲପ୍ କଲାଣି ଫୁଟବଲରେ। ଏମିତି ଆଗକୁ ହଉ ଯେମିତି ଯେଉଁମାନଙ୍କର ଏକ୍ସ ଫୁଟବଲ ପ୍ଲେୟାରମାନଙ୍କୁ ତାଙ୍କୁ ସରକାର କି ନଜର ଦିଅନ୍ତୁ, ଆଉ ତାଙ୍କୁ ପ୍ରୋତ୍ସାହନ ଯଦି ଇଏ ଦେଲେ ତାହେଲେ ସିଏ ବିଗତ ବର୍ଷରେ ଆହୁରି ଯେତେକ ଫୁଟବଲର ଅଛନ୍ତି ଛୋଟ ଛୋଟ ପିଲାଙ୍କୁ ସିଏ ପ୍ରଶିକ୍ଷକ ଦେଇକି ବାହାର କରିବେ, କାରଣ ତାଙ୍କ ଇଣ୍ଟରେଷ୍ଟ ଇଏ ନେଇକି ସିଏ
লাগবে না জাণবে যে গভর্নমেন্ট আমাকে সপোর্ট করুছি তাহলে সে তাঙ্ক ফুটবলর আহরি আগুক বড়িব আহরি আগুক বড়িব কাকি না যেহেতু রাজ্যরে বর্তমান রাজ্য সরকার ক্রীড়ার রাজধানী বর্তমান রাজ্যকে করিয়া যাচ্ছেন হলে এর ভিতরে এমিতি অনেক সুনাম খেলাড়ি অনেক যে নিজের জীবনকে ফুটবল সহ সমর্পিত করে দিয়েছেন সে হচ্ছেন অশোক দাস যে কি তাঁর সে পুরোনা স্মৃতি এবেবি ভুলি হবে না এবং সবুঠ গুরুত্বপূর্ণ কথা হল সে কোচ ফুটবল সহ মো এমিতি রক্ত সম্পর্ক হয়ে যাই মু ফুটবল কু ছাড়ি মধ্যে মধ্যে জীবন বিতাই পারিবি না তো সরকার বা রাজ্য সরকার আমার মধ্যে অনুরোধ রইব যে এভাবে সুনাম খেলাড়ি মানুষ সরকার প্রোৎসাহন দিয়ন্তু সেমানকু সাহস দিয়ন্তু সেমানকু আগুক বড়িয়া পাই আহুরি অধিক প্রোৎসাহন দিয়ন্তু যে যেপরি ভাবরে সেমানে আগামী সময়রে ওড়িশার আহুরি অনেক সুনাম বা সুনাম ফুটবল খেলাড়ি সেমানে মধ্যে তৈরি করিবে এপরি ভাবরে সেমানকু সরকার সুযোগ দিয়ন্তু বলি আমি মধ্যে অর্গ স্তরফ সরকারকু অনুরোধ করছু কটকরু ক্যামেরা পর্সন সুব্রত দাসক সহ ইমরান খান অর্গস নিউজ।